ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଯଦି ଆମେ ଦିଲ୍ଲୀ କଥା କହିବା, ବିଲକୁଲ ଅଣାୟତ ଅବସ୍ଥାରେ ଏବେ ଦିଲ୍ଲୀ ଅଛି। ବହୁତ ଦିନ ପୂର୍ବରୁ ଯେଉଁ ଜିନିଷ କୁହାହେଇଥିଲା କି ଷ୍ଟେଜ୍ ଟୁ ଭାରତ ରହିବ, ଷ୍ଟେଜ୍ ଥ୍ରୀକୁ ଆମେ ନେବା ନାହିଁ, କିମ୍ବା କମ୍ୟୁନିଟି ସ୍ପ୍ରେଡ଼୍କୁ ଆମେ ନେବା ନାହିଁ, ଏକ୍ଜାକ୍ଟଲି ସେଇଭଳିଆ ସିଚୁଏସନ୍ରେ ଆସିକି ପହଞ୍ଚିଛି ଏବେ ଭାରତ, ଯାହାକୁ କି ମୂଳରୁ 2 ମାସ ହେଲାଣି ପୂର୍ବରୁ ଡରୁଥିଲା ଭାରତ, ଆକ୍ଚୁଆଲି ସେଇ ଷ୍ଟେଜ୍ରେ ଆସି ପହଞ୍ଚିଛି। ଦେଖନ୍ତୁ ସିଚୁଏସନ୍, ଭାରତ ଏବେ ଲକ୍ଡାଉନ୍ କରୁଛି, କିମ୍ବା ପ୍ରାଇମ୍ ମିନିଷ୍ଟର ବାରମ୍ବାର ଆନାଉନ୍ସ କରୁଛନ୍ତି ଯେଉଁ ଜିନିଷକୁ କି ସ୍ପ୍ରେଡ଼୍ ହୁଅ ନାହିଁ, କିମ୍ବା ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ବିଲକୁଲ ସେଇ ଜିନିଷ ଭାରତୀୟ ଲୋକ କରିବା ପାଇଁ ଇଚ୍ଛା ନୁହନ୍ତି। ବିକଜ୍ ଦିଲ୍ଲୀରେ ଯେଉଁ ଏରିଆ ଅଛି, ସେ ଏରିଆରେ ଆକ୍ଚୁଆଲି ଧାର୍ମିକ ଅନୁଷ୍ଠାନ ହେଉଥିଲା। ଦେଖନ୍ତୁ, କୌଣସି ଧର୍ମ କଥା ମୁଁ ଏଠି କହିବି ନାହିଁ, ହିନ୍ଦୁ ମୁସଲିମ ମ୍ୟାଟର ସେୟା ନୁହଁ, ମ୍ୟାଟର ହେଲା ଡିଜିଜ୍, ମ୍ୟାଟର ହେଲା ବଞ୍ଚିବାର କଥା। ଯେଉଁଠି ବଞ୍ଚିବା ରହୁଛି, ତାପରେ କୌଣସି ଆମେ ଧର୍ମ କଥା କହିବା, ସେ ଯେକୌଣସି ଧର୍ମ ହେଉ, ତ ଯେକୌଣସି ବି ଧର୍ମ ହେଉ ନା କାହିଁକି, ଫାଷ୍ଟ ଆମକୁ ପ୍ରାୟୋରିଟି ଦେବା କଥା କି ଯେମିତି ଯେଉଁ କରୋନା ଜିନିଷ ଇଏ ସ୍ପ୍ରେଡ଼୍ ନ ହେଉ, ଦୁସରା ଲୋକଙ୍କୁ ନ ଯାଉ। ବଟ୍ ସେଇ ଜିନିଷ ଆମେ କହିପାରିବା, ଗୋଟିଏ ଜାଗାରେ ହିଁ 1400-1500 ଲୋକ ଅଲରେଡ଼ି ମିଟିଂ ଆଟେଣ୍ଡ କରୁଥିଲେ, ଯାହାଫଳରେ କି ଗୋଟିଏ ଜାଗାରୁ, ଦିଲ୍ଲୀର ଗୋଟିଏ ଜାଗାରୁ କି 300 ଅଲରେଡ଼ି ପଜିଟିଭ ବାହାରିଛି, 300 ନଟ୍ସ ଗୋଟେ ଗୋଟେ କଣ୍ଟ୍ରିରେ ବି ଏତିକି ହେବ ନାହିଁ। ତେଣୁ ଆମେ ସେ ଜିନିଷ ଚିନ୍ତା କରିବା କି ଯଦି କୌଣସି ଆମେ କମ୍ୟୁନିଟି ଏବେ ମିଟିଂ ନ କରିବା 2 ମାସ, ଯାହା ବି ପ୍ଲାନିଂ ଦିଆହେଇଛି, ତ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। କୌଣସି ଭଗବାନ ହେଉ, କୌଣସି ଧର୍ମ ହେଉ, କି କୁଆଡ଼େ ଛାଡ଼ିକି ପଳେଇ ଯାଉନାହାନ୍ତି, ଫାଷ୍ଟ ହେଲ୍ଥ ରହିଲେ କିମ୍ବା ଫାଷ୍ଟ ବଞ୍ଚିଲେ ସେକେଣ୍ଡ ଜିନିଷ ଆମେ କିଛି କରିପାରିବା। ଏକ୍ଜାକ୍ଟଲି ତା ପାଇଁ ଅରବିନ୍ଦ କେଜରିୱାଲ ହେଇଗଲେ, ଦିଲ୍ଲୀର ଯେଉଁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି, ସେ ଆକ୍ଚୁଆଲି ଏମର୍ଜେନ୍ସି ମିଟିଂ ଏଥିରେ ବସିଛି, ତ ଚେଷ୍ଟା କରାହେଉଛି ସେ ଯେତିକି ଲୋକ ସେ ମିଟିଂ ଆଟେଣ୍ଡ କରିଥିଲେ, ଆକ୍ଚୁଆଲି ମୋଷ୍ଟ ଅଫ୍ ଦ ପିପୁଲ ସେଥିରେ ହାଇଦ୍ରାବାଦ ରାସ୍ତାରେ ତେଲେଙ୍ଗାନାରୁ, ତ ସିଏ ଅଲରେଡ଼ି ତାଙ୍କ ଏରିଆକୁ ପଳେଇ ଯାଇଛନ୍ତି। ବଟ୍ ତେଲେଙ୍ଗାନା ସିଏମ୍କୁ ଅଲରେଡ଼ି ଯେଉଁ ଇନଫର୍ମେସନ୍ କରିଦିଆ ହେଇଛି କି ଯିଏ ବି ଏଠିକି ଆସିଥିଲା ତାଙ୍କୁ ସେଲ୍ଫ କ୍ୱାରେଣ୍ଟାଇନ୍ ରଖାଯାଉ, ନହେଲେ ଆଇସୋଲେସନ୍ ହସ୍ପିଟାଲରେ ରଖାଯାଉ, ଅଦରୱାଇଜ୍ ନହେଲେ ସମସ୍ତଙ୍କର ଟେଷ୍ଟ ଆଉଥରେ ହଉ। ବଟ୍ ଦିଲ୍ଲୀରେ ଯାହା ବି ଟେଷ୍ଟ ହେଇଛି, ସେଥିରୁ ଆକ୍ଚୁଆଲି 300 ପାଖାପାଖି ଲୋକ ପଜିଟିଭ ବାହାରିଛନ୍ତି ଗୋଟିଏ ଦିନ ଭିତରେ, 10 ଅଲରେଡ଼ି ସେଥିରୁ ମରିସାରିଲେଣି। ତେଣୁ ଏଥିରୁ ଗୋଟିଏ ଜିନିଷ ଆମକୁ ଶିଖିବାକୁ ପଡ଼ିବ, ଭାରତ ଯେଉଁ ପ୍ରକାର ଷ୍ଟେଜ୍ ଟୁରେ ଅଛି, ବଟ୍ ଆଜି କିମ୍ବା କାଲି ଭିତରେ ଷ୍ଟେଜ୍ ଥ୍ରୀରେ ପହଞ୍ଚିବ, ଯେଉଁଟାକି କେବେ ଭାରତୀୟ ହିସାବରେ ବିଶ୍ୱାସ କରିବା କଥା ନୁହଁ, ବଟ୍ ସେଇ ଷ୍ଟେଜ୍ରେ ଆସିକି ପହଞ୍ଚୁଛି। ତେଣୁ ଆମେ ବିଲକୁଲ ଆମେ ଚେଷ୍ଟା କରିବା ଦରକାର କି ଯାହା ବି ଲକ୍ଡାଉନ୍ ପିରିୟଡ଼୍ ଅଛି 21 ଡେଜ୍, ବିନା ନ ମାନିକି, ବିନା କୌଣସି କଥା ନ ଦେଇକି, ଚିନ୍ତା ନ କରିକି, ବିଲକୁଲ ଘର ଭିତରେ ବିଲକୁଲ ରହିବା ଦରକାର। ଲାଇଫ୍ ଫାଷ୍ଟ ବଞ୍ଚିଲେ ଯେକୌଣସି କାମ ହୋଇପାରିବ, ତେଣୁ 20 ଦିନର କାମ ବାକି ଲାଇଫ୍ରେ ଯଦି କରିବାକୁ ଚାହୁଁଛନ୍ତି, ଡେଫିନେଟ୍ଲି କରିପାରନ୍ତି। ଆଇ ଥିଙ୍କ୍ ସବୁଠାରୁ ଆମ ତରଫରୁ ଯେଉଁ ରିକ୍ୱେଷ୍ଟ ରହିବ, ଯେଉଁ ବି 21 ଦିନ ଅଛି କିମ୍ବା 15 ଡେଜ୍, 16 ଡେଜ୍ ବାକି ଅଛି, ବିଲକୁଲ ଆକୁ 100% ପାଳନ୍ତୁ, ଗୀତା ଭାଗବତ ଭଳିଆ ହିଁ ପାଳନ୍ତୁ, ଲାଇଫ୍ ଯାଇ ବଞ୍ଚିପାରିବ। ଭାବୁଛି ଏଥିରୁ କିଛି ଶିଖିବାକୁ ମିଳିଥିବ, ଯଦି ଶିଖିବାକୁ ମିଳିଛି ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।